ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧରେ ଆଜି ସମସ୍ତ ଘରୋଇ ହସ୍ପିଟାଲ ବନ୍ଦ ରହିଛି। ଘରୋଇ ହସ୍ପିଟାଲ ପ୍ରତିଷ୍ଠାନ ମହାସଂଘ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ପାଥୋଲ୍ୟାବ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ପାଳନ କରୁଛନ୍ତି। ଅଲ୍ ଓଡ଼ିଶା ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ପକ୍ଷରୁ ବନ୍ଦ ପାଳନ ନିଷ୍ପଭି ନିଆଯାଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଏହି ବନ୍ଦ ପାଳିତ ହେଉଛି। ତେବେ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ କିମ୍ବା ନବୀକରଣ ହୋଇପାରୁନାହିଁ। 2014ରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ବି ସମାଧାନ ବାହାରି ପାରୁନଥିବାରୁ ବନ୍ଦ ପାଳନ ନିଷ୍ପତ୍ତି ହୋଇଥିବା ଫୋରମ ପକ୍ଷରୁ କୁହାଯାଇଛି।